ସନ୍ଧ୍ୟା ସମୟର ଦୃଶ୍ୟ। ଗାଁର ନାମ ପଲପୁର। ହଠାତ୍ ଗାଁର ପଛ ଦିଗରୁ ଗୋଟିଏ କୁକୁଡ଼ାର ଅସ୍ତିତ୍ୱହୀନ ଧ୍ୱନି। କୁକୁ। ଏହା ଗଭୀର ଭୟଙ୍କର ଅନ୍ଧାର ପଛ। ଆଖିରେ ଲାଲ ଆଲୋକ। ଗାଁର ଦୁଇ ପିଲା ବିଜୁ ଆଉ ପିଙ୍କୁ। ସେଇମାନେ ସେ ଧ୍ୱନିର ଦିଗକୁ ଚାଲିଯାଆନ୍ତି। ଗାଁରେ ବହୁତ ଦିନ ଧରି ପୁରୁଣା ଘର ଥାଏ। ସେଇ ଘରଟି ସେ ପିଶାଚୀ କୁକୁଡ଼ାର ଘର ହୋଇଥାଏ। ତା'ପରେ ସେ ଘର ଭିତରକୁ ଚାଲିଗଲେ। ପିଶାଚୀ କୁକୁଡ଼ାଟି ପିଲାଙ୍କୁ ଦେଖି ଗର୍ଜନ କଲା। ସେହି ଭୟରେ ପିଲାମାନେ ଦୌଡ଼ିକି ଚାଲି ଆସିଲେ। ଆସିକି ଗାଁରେ ଥିବା ଗୋଟିଏ ବୟସ୍କ ବୁଢ଼ା ବ୍ୟକ୍ତିଙ୍କୁ ଏ ସବୁ କହିଲେ। କହିଲେ କି ସେ କୁକୁଡ଼ାଟି ସାଧାରଣ କୁକୁଡ଼ା ନୁହେଁ। ଏହା ଶୁଣି ସେ ବୟସ୍କ ବ୍ୟକ୍ତି ତାଙ୍କୁ ତୁଳସୀ ପତ୍ର ଆଉ କିଛି ଜଳ ଦେଲେ ଏବଂ କହିଲେ କି ଏ କୁକୁଡ଼ା ଉପରେ ଛିଞ୍ଚି ଦେବା ପାଇଁ। ଲୋକମାନେ ସେହି ପାଣି ଛିଞ୍ଚି ତୁଳସୀ ପତ୍ର ଫିଙ୍ଗିଥାନ୍ତି। କୁକୁଡ଼ା କଳା ଧୂଆଁରେ ବ୍ୟାପିଗଲା। ଧୀରେ ଧୀରେ ଗାଏବ ଆଲୋକ ମୁହଁ ଉଜ୍ଜ୍ୱଳ ହୋଇଗଲା। ତା'ପରେ ପିଲାମାନେ ସେ ବୟସ୍କ ଲୋକଙ୍କୁ ଧନ୍ୟବାଦ ଦେଇଥାନ୍ତି। ଗାଁରେ ପୁଣି ଶାନ୍ତି। ପିଲାମାନେ ପୁଣି ଆଗପରି ଖେଳିବାକୁ ଲାଗିଲେ।